Do you know ଚ୍ୟାଲେଞ୍ଜର ପୂର୍ବ ଭିଡ଼ିଓରେ ମୁଁ ପଚାରିଥିଲି ଅପିଲର ମାନେ କ'ଣ। ଆଜି ଜାଣିବା ଅପିଲର ମାନେ କ'ଣ। ଅପିଲ ମାନେ when a party asks a higher court to revisit and possibly change a lower court's decision, ତାକୁ ଆମେ କହୁ ଅପିଲ। ତା ମାନେ ତଳ କୋର୍ଟର ଗୋଟେ ରାୟକୁ ପୁନର୍ବିଚାର କରି ପରିବର୍ତ୍ତନ କରିବା ପାଇଁ ଉଚ୍ଚ କୋର୍ଟକୁ ବା ଉଚ୍ଚ ନ୍ୟାୟାଳୟକୁ କରାଯାଇଥିବା ଅନୁରୋଧ ହେଉଛି ଅପିଲ। ନେକ୍ସଟ ହେଉଛି arbitration, when a neutral third person listens to both parties and gives a binding decision। ମାନେ ମଧ୍ୟସ୍ଥତା, ଜଣେ ନ୍ୟୁଟ୍ରାଲ ବା ନିଷ୍ପକ୍ଷ ତୃତୀୟ ପାର୍ଟି ଦୁଇ ପକ୍ଷକୁ କଥା ଶୁଣି ଗୋଟେ ବାଧ୍ୟକାରକ ନିଷ୍ପତ୍ତି ଦେଲେ ତାକୁ ମଧ୍ୟସ୍ଥତା କୁହାଯାଏ ବା ଆର୍ବିଟ୍ରେସନ କୁହାଯାଏ। ନେକ୍ସଟ ହେଉଛି ବେଞ୍ଚ ଟ୍ରାଏଲ, ମାନେ trial where the judge alone listens to the evidence and decides the case। ମାନେ ନ୍ୟାୟାଧୀଶଙ୍କ ଦ୍ୱାରା ବିଚାର ହେଉଛି ବେଞ୍ଚ ଟ୍ରାଏଲ, ଯୋଉଥିରେ କି କେବଳ ନ୍ୟାୟାଧୀଶ ପ୍ରମାଣ ଶୁଣି ମାମଲାର ଶୁଣାଣି କରନ୍ତି। ନେକ୍ସଟ ହେଉଛି ବର୍ଡେନ୍ ଅଫ୍ ପ୍ରୁଫ୍, ମାନେ the job of proving the key facts, ମାନେ ପ୍ରମାଣର ଭାର ବା ଦୋଷ ସାବ୍ୟସ୍ତ କରିବାର ଦାୟିତ୍ୱ, ତାକୁ ଆମେ କହୁ ବର୍ଡେନ୍ ଅଫ୍ ପ୍ରୁଫ୍। ଏବେ ଆପଣଙ୍କ ପାଳି। Breach of contract, breach of contract ମାନେ କ'ଣ, ମୋତେ କମେଣ୍ଟ କରି ଜଣାନ୍ତୁ।